January 11 ଖୋଲିବ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ। ଏ ବର୍ଷ ମ୍ୟାଟ୍ରିକରେ ପ୍ରତି ବିଷୟରେ 80 ନମ୍ବରରେ ହେବ ପରୀକ୍ଷା। 50 ମାର୍କ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। UGC ଗାଇଡଲାଇନ ଅନୁସାରେ ହେବ ସବୁ ପରୀକ୍ଷା। ମାର୍ଚ୍ଚ 16 ରୁ 31 ଯାଏଁ ହେବ UG ସେମିଷ୍ଟର। ଫାଇନାଲ ଇୟର ସେମିଷ୍ଟର ପରୀକ୍ଷା June 16 ରୁ 30 ମଧ୍ୟରେ ହେବ। ମହାଙ୍ଗାରେ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ମାମଲା ଘଟଣାର ତଦନ୍ତ ପାଇଁ 5ଟି ଟିମ୍ ଗଠନ ହୋଇଛି ବୋଲି ପ୍ରେସମିଟ୍ରେ ସୂଚନା ଦେଲେ SP ଯୁଗଳ କିଶୋର। ଦୀର୍ଘ 9 ମାସ ପରେ ଆଜି ଖୋଲିଲା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। କୋଭିଡ କଟକଣାରେ ଦର୍ଶନ କରୁଛନ୍ତି ଭକ୍ତ। ଦୀର୍ଘ 9 ମାସର ବ୍ୟବଧାନ ପରେ ରାଜ୍ୟରେ ଆଜି ବାବା ଅଖଣ୍ଡଳମଣି ମନ୍ଦିର ସର୍ବସାଧାରଣ ଲୋକଙ୍କ ଦର୍ଶନ ନିମନ୍ତେ ଖୋଲିଛି। କୋଭିଡ କଟକଣା ଭିତରେ ବାବାଙ୍କୁ ଦର୍ଶନ କରାଯିବାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲା ଗୋପାଳପୁର ଗାଁରେ ଆଜି ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ରନାଥ ରାୟଙ୍କ ସ୍ମୃତି କମିଟି ପକ୍ଷରୁ ଜନ୍ମ ଶତବାର୍ଷିକୀ ଓ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ପ୍ରେମରେ ବିଫଳ ହେବା ପରେ ଦେହରେ କିରୋସିନ ଢାଳି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସମ୍ମୁଖରେ ଯୁବକର ଆତ୍ମାହୁତି ଉଦ୍ୟମ। ଆତ୍ମାହୁତି ଉଦ୍ୟମ ବେଳେ ପୋଲିସ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କଲା। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି।